ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଗୁଡ଼ିଏ ବିଷୟ ଶିଖୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଆପଣ କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ନିୟମିତ ଭାବରେ ଆମ ପାଇଁ ପ୍ରାର୍ଥନା କରୁଥିବେ ଏବଂ ଆମେ ମଧ୍ୟ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆଜିର ପ୍ରସଙ୍ଗ ହେଲା ନୂଆ ଜନ୍ମ ନୂଆ ସୃଷ୍ଟି। ନୂଆ ଜନ୍ମ ନୂଆ ସୃଷ୍ଟି। ଯେତେବେଳେ ଜଣେ ଲୋକ ନୂଆ ଭାବରେ ଜନ୍ମ ହୁଏ ତା ଜୀବନରେ ନୂଆ ସୃଷ୍ଟି ମଧ୍ୟ ଦେଖାଯାଏ। ପ୍ରଥମରେ ଗୋଟେ ପଦ ପଢ଼ିବା, ଦ୍ୱିତୀୟ କରନ୍ଥୀୟ ପାଞ୍ଚ ପର୍ବ ତାର 17 ପଦ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଆଗେ ଠାରେ ନଥିଲୁ, ଆମେ ବାହାରେ ଥିଲୁ, ଖ୍ରୀଷ୍ଟଙ୍କ ବିନା ଜୀବନ କାଟୁଥିଲୁ, ଖ୍ରୀଷ୍ଟଙ୍କର ବିରୋଧୀ ଜୀବନ କାଟୁଥିଲୁ, ଆମର ଜୀବନଶୈଳୀ ଅଲଗା ଥିଲା, ଆମର ଗତିବିଧି ଅଲଗା ଥିଲା। କିନ୍ତୁ ଗୋଟେ ଦିନ ଆସିଲା ଆମେ ଖ୍ରୀଷ୍ଟଙ୍କ ଠାରେ ଆସିଲୁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହେଇଛି, ନୂତନ ସୃଷ୍ଟି। ଆଉ ଲେଖାଯାଏ ପୁରାତନ ବିଷୟ ସବୁ ଲୋପ ପାଇଛି। ଯେ ନୂଆ ସୃଷ୍ଟି ହେଇଛି ତା ଜୀବନର ପୁରାତନ ବିଷୟ ସବୁ ଲୋପ ପାଇଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଯେତେବେଳେ ଜଣେ ଲୋକ ନୂଆ ସୃଷ୍ଟି ହୁଏ ନୂଆ ବିଷୟ ହୁଏ, ପୁରୁଣା ବିଷୟ ସବୁ ଲୋପ ପାଏ। ସେ ପ୍ରକ୍ରିୟା ଏଇ ଦିନମାନଙ୍କୁ ଆମେ ଦେଖିପାରୁଛୁ, ଗୋଟେ ନୂଆ ସୃଷ୍ଟି। ଆମେ ଦେଖୁ ଯେ ପ୍ରଭୁ ପ୍ରଥମରେ ସୃଷ୍ଟି କଲେ, ତାପରେ ମନୁଷ୍ୟକୁ ରଖିଲେ, ଏବେ ସେ ମନୁଷ୍ୟକୁ ତିଆରି କରୁଛନ୍ତି ନୂଆ ସୃଷ୍ଟିରେ ନେବା ପାଇଁ। ଏଇଟା ହିଁ ପ୍ରିୟ ଭାଇ ଭଉଣୀମାନେ, ସୃଷ୍ଟି ରିଭର୍ସରେ ଚାଲିଛି, ଏଇଟା ଆପଣ ବୁଝିବା ଦରକାର। ସୃଷ୍ଟି ଚାଲିଛି, ଗୋଟେ ନୂଆ ସୃଷ୍ଟି ଚାଲିଛି। କେମିତି ହେଉଛି? ଆପଣଙ୍କୁ ଆଗ ନୂଆ କରିବେ, ତାପରେ ନୂଆ ଜେରୁସାଲେମକୁ ନେଇକି ଯିବେ, ନୂଆ ରାଜ୍ୟକୁ ନେଇଯିବେ, ନୂଆ ସ୍ଥାନକୁ ନେଇଯିବେ। ସେଠି ସବୁ ନୂତନ ହେଇକି ଥିବ, ପୁରାତନ ବିଷୟ ସବୁ ସ୍ଥାନ ପାଇବ ନାହିଁ। ତେଣୁ ଆମେ ପୁରୁଣା ଜୀବନରେ ଯେଉଁମାନେ ରହିଛୁ, ଆମକୁ କ'ଣ କରିବା ପାଇଁ ପଡ଼ିବ? ନୂଆ ସୃଷ୍ଟି ହେବା ପାଇଁ ପଡ଼ିବ। ଏ ନୂଆ ସୃଷ୍ଟି କେମିତି ଆରମ୍ଭ ହୁଏ? ଏଇଟା ନୂଆ ଜନ୍ମରୁ ଆରମ୍ଭ ହୁଏ। ଜହନଙ୍କ ପୁସ୍ତକ ତାର 3 ଅଧ୍ୟାୟ ତାର 3 ପଦ, ଜହନ 3:3 ଲେଖାଯାଉଛି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପୁନର୍ବାର ଜନ୍ମ ବା ନୂଆ ଜନ୍ମ, ପୁଣି ଥରେ ଜନ୍ମ, ନୂଆ ସୃଷ୍ଟି। ନୂଆ ସୃଷ୍ଟିର ଆରମ୍ଭ କେମିତି ହୁଏ? ନୂଆ ଜନ୍ମରୁ ଆରମ୍ଭ ହୁଏ। ନୂଆ ଜନ୍ମ ହେଲା ପରେ ତା ଜୀବନରେ ନୂଆ ନୂଆ ବିଷୟ ସବୁ ଦେଖାଯାଏ, ତା ସ୍ୱଭାବ ବଦଳେ, ତାର ଚାଲିଚଳନ ବଦଳେ, ତାର ଦୃଷ୍ଟିଭଙ୍ଗୀ ବଦଳେ, ସବୁ ନୂଆ ହୁଏ, ତାର କଥାବାର୍ତ୍ତା ବି ବଦଳେ। ଆପଣଙ୍କ ଜୀବନରେ ବଦଳୁଛି ତ? ନୂଆ ଜନ୍ମ ନୂଆ ସୃଷ୍ଟି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ସେ ଅନୁଭୂତି ଦେଇ ଆମେ ଯିବା ସମୟରେ ଆମ ଜୀବନରେ ଗୋଟେ ବାସ୍ତବ ପରିବର୍ତ୍ତନ ଦେଖିବା ପାଇଁ। ଯଦି ନୂତନ ସୃଷ୍ଟିରେ ଯିବା ପାଇଁ ଚାହୁଁଛୁ, ନୂତନ ଜନ୍ମ ମଧ୍ୟ ଲାଭ କରିଥିବା ଦରକାର।
ତେଣୁ ନୂଆ ଜନ୍ମ ଲାଭ କରିନାହାନ୍ତି, ନୂଆ ସୃଷ୍ଟିରେ ସେମାନେ ଯାଇପାରିବେନି। ତେଣୁ ପ୍ରଭୁ ନିକୋଦିମ ଭଳିଆ ଜଣେ ଲୋକ, ସେ କେମିତିକା ବ୍ୟକ୍ତି, ତାର ତିନି ପର୍ବ ଏକ ପଦ ଲେଖାଯାଉଛି, ଫାରୁସିମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ, ସେ ଜିହୁଦୀମାନଙ୍କର ନେତା। ସେ ଫାରୁସି ଆଉ ଜଣେ ଜିହୁଦୀମାନଙ୍କର ନେତା, ଏପରି ଜଣେ ବ୍ୟକ୍ତିଙ୍କୁ ପ୍ରଭୁ କହୁଛନ୍ତି ତୁମକୁ ନୂଆ ଜନ୍ମ ହେବାକୁ ପଡ଼ିବ। ଏ ଶାସ୍ତ୍ର ଜ୍ଞାନ, ଏ ଧର୍ମକର୍ମ ତୁମକୁ ସ୍ୱର୍ଗକୁ ନେଇପାରିବ ନାହିଁ। ଯଦି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛ, ତୁମକୁ ନୂଆ ଜନ୍ମ ଦରକାର, ତେବେ ନୂଆ ସୃଷ୍ଟିରେ ଯାଇପାରିବ। ଆଜି ଯେଉଁମାନେ ଶାସ୍ତ୍ରଜ୍ଞମାନେ, ପଣ୍ଡିତମାନେ, ବିଜ୍ଞମାନେ, ଧର୍ମକର୍ମରେ ଲିପ୍ତ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆରମ୍ଭ ହୁଏ ନୂଆ ଜନ୍ମରେ। ଆମେ ପହଞ୍ଚିଯିବା ନୂଆ ସୃଷ୍ଟିରେ, ନୂଆ ରାଜ୍ୟରେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଶୁଣିବା ସମୟରେ ଆସୁ ଆପଣା ଜୀବନକୁ ସଜାଗ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଆପଣଙ୍କ ଜୀବନକୁ ଟିକେ ସମୀକ୍ଷା କରିକି ଦେଖନ୍ତୁ, ଆପଣ ନୂଆ ଜନ୍ମ ଲାଭ କରିଛନ୍ତି, ପୁରାତନ ଜୀବନକୁ ପରିତ୍ୟାଗ କରିଛନ୍ତି, ପୁରାତନ ସ୍ୱଭାବ, ପୁରାତନ ଚାଲିଚଳନକୁ ପରିତ୍ୟାଗ କରିଛନ୍ତି, ନୂଆ ସୃଷ୍ଟିରେ ଆଗକୁ ବଢ଼ୁଛନ୍ତି କି, ପୁରାତନ ବିଶ୍ୱାସ ସବୁ ଲୋପ ପାଇଛି କି। ପିତା ପରମେଶ୍ୱର ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ସମ୍ବାଦ ପାଇଁ। ପ୍ରଭୁ ନୂଆ ରାଜ୍ୟରେ ପ୍ରବେଶ କରିବା ପାଇଁ ନୂଆ ଜନ୍ମ, ନୂଆ ସୃଷ୍ଟି ଦରକାର। ପ୍ରଭୁ ଆପଣଙ୍କ ରାଜ୍ୟର ଅଂଶୀ ହେବା ପାଇଁ, ଆମମାନଙ୍କ ଜୀବନର ଗତିବିଧିକୁ ପରିବର୍ତ୍ତନ କରିବା ପାଇଁ, ଆମମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜି ବାକ୍ୟ ଜରିଆରେ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।